ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। କେଉଁଝର ହେଚେରୀକୁ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି କେଉଁ ଟପିକ୍ ଉପରେ ଆଲୋଚନା କରାଯିବ। ଆମର ହେଚେରୀରେ ଆପଣମାନେ ଦେଖିପାରୁଥିବେ ଖାକି କ୍ୟାମ୍ବେଲର ରେଡି ବାର୍ଡ଼ ଏବଂ ତାର ଛୁଆ ମଧ୍ୟ ଆପଣମାନେ ଦେଖିଥିବେ। ହେଉଛି ଆମର ରେଡି ବାର୍ଡ଼, ଯେଉଁଠୁ ଅଣ୍ଡା ଆମେ କଲେକ୍ସନ୍ କରିଥାଉ। ତାପରେ ଆପଣମାନେ ଦେଖିବେ ଆମ ପାଖରେ ଆଉ ଗୋଟେ ବ୍ରିଡର ବତକ ଅଛି, ହ୍ୱାଇଟ୍ ପେକିଂ। ତାର ଛୁଆ ଏବେ ରେଡ଼ି ହେଇଛନ୍ତି, ଟ୍ରାନ୍ସପୋର୍ଟିଂ ପାଇଁ ପେକିଂ ହେଇଗଲାଣି। ସେ ଟ୍ରାନ୍ସପୋର୍ଟିଂ ହେବ। ଓଡ଼ିଶା ଯେଉଁ କୋଣରେ ଥିଲେ ବି ଆପଣ ଅର୍ଡ଼ର କରିକି ମଗାଇ ପାରିବେ। ଟ୍ରାନ୍ସପୋର୍ଟିଂ ସୁବିଧା ରହିଛି। 8 ଦିନର ଛୁଆ ବି ଆପଣମାନଙ୍କୁ ଦେଖାଇଦେବୁ। ହ୍ୱାଇଟ୍ ପେକିଂର ଗୋଟେ ଦୁଇଟା ଏଠି ମିକ୍ସ ଅଛନ୍ତି, ଆପଣ ଦେଖିପାରୁଥିବେ। ଅଲଗା କଲର୍ ଅଛନ୍ତି, ଆଉ ସବୁ ହ୍ୱାଇଟ୍ ପେକିଂ। ତାର ଟିକେ ବଡ଼ ସାଇଜ୍ର ବାର୍ଡ଼ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି, ଦେଖିପାରୁଥିବେ ଆପଣମାନେ। ତୃତୀୟ ରହିଲା ଆମର ଇଣ୍ଡିଆନ୍ ରନର୍, ଯେଉଁଟାକି ଦେଶୀ ବତକ ଭାବରେ ଆମେ ଯେଉଁଟାକୁ ପାଳନ କରୁଛେ, ଉଭୟ ଅଣ୍ଡା ଏବଂ ମାଂସ ପାଇଁ। ଆଉ ଖାକି କ୍ୟାମେଲ୍ ଯେଉଁଟା ଆମର ରହିଛି, ସେ ତ ଆମର କେବଳ ଅଣ୍ଡା ପାଇଁ ପ୍ରଯୁଜ୍ୟ। ବର୍ଷକୁ ପାଖାପାଖି 300 ଅଣ୍ଡା ଦେଇଥାଏ, କିନ୍ତୁ ଇଣ୍ଡିଆନ୍ର ଯେଉଁଟା ଦେଖୁଛନ୍ତି, ଇଏ ଆପଣଙ୍କ ବର୍ଷକୁ 200 ଅଣ୍ଡାରୁ 250 ଅଣ୍ଡା ଏମିତି ଦେଇଥାଏ। ଆଉ ହ୍ୱାଇଟ୍ ପେକିଂ ଯେଉଁ ବତକ ଆମର ଆପଣମାନେ ଦେଖିଲେ, ସେ ଆପଣଙ୍କର ବର୍ଷକୁ ପାଖାପାଖି 150ରୁ 200 ଅଣ୍ଡା ଦେଇଥାଏ। ଏହି ଭାବରେ ସେମାନେ ଅଣ୍ଡା ଦେଇଥାନ୍ତି। ଏବଂ ସବୁଠୁ ଯିଏ ଅଧିକ ଅଣ୍ଡା ଯେଉଁ ଚାଷୀ ଭାଇ ଅଣ୍ଡା ପାଇଁ କରୁଛନ୍ତି, ସେ ଖାକି କ୍ୟାମେଲ୍ କରିବେ। ତାଙ୍କୁ ସଜେଷ୍ଟ ଦେଉଛୁ ଆମେ, ଖାକି କ୍ୟାମେଲ୍ ଚାଷ କରନ୍ତୁ, ଅଧିକ ଅଣ୍ଡା ପାଇବେ। ଆଉ ଉଭୟ ମାଂସ ଏବଂ ଯଦି ବତକ ପାଇଁ କରିବେ, ଏଇ ଇଣ୍ଡିଆନ୍ କରନ୍ତୁ। ଧନ୍ୟବାଦ।